15 अगस्त शुभ शनिवार। आज का दिन राष्ट्र प्रेम, सकारात्मक सोच और नए संकल्पों के नाम। सभी को स्वतंत्रता दिवस की हार्दिक शुभकामनाएं। गुड मॉर्निंग, ଶୁଭ ସକାଳ, ସୁପ୍ରଭାତ। ଓଡ଼ିଆ ପଞ୍ଜିକା ଅନୁସାରେ ଜାଣିବା ଆଜିର ପଞ୍ଚାଙ୍ଗ ଓ ରାଶିଫଳ। ଅଦ୍ୟ ଅଗଷ୍ଟ ମାସ 15 ତାରିଖ 2026 ମସିହା ଶନିବାର। ଶକାବ୍ଦ 1948, ସମ୍ବତ 2083, ଦିଲ୍ଲୀଶ୍ୱରାବ୍ଦ 1433, ସମ୍ବତ୍ସର ରୌଦ୍ର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ତୃତୀୟା ଦିବା ଘ 04 46 ଗତେ ଚତୁର୍ଥୀ, ନକ୍ଷତ୍ର ଉତ୍ତରା ଫା ରାତ୍ରି ଘ 03 32 ଗତେ ହସ୍ତା, ଚନ୍ଦ୍ର ସିଂହ ଦିବା ଘ 09 54 ଗତେ କନ୍ୟା, ଯୋଗ ଶିବ, କରଣ ତୈତିଳ, ସୌରମାସ କର୍କଟ 30 ଦିନ, ସୂର୍ଯ୍ୟୋଦୟ ପ୍ରାତଃ ଘ 05 31 02, ସୂର୍ଯ୍ୟାସ୍ତ ସନ୍ଧ୍ୟା ଘ 06 12 46, ଯୋଗିନୀ ଅଗ୍ନିକୋଣେ ଦିବା ଘ 04 56 ଗତେ ନୈଋତ କୋଣେ, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତୃତୀୟାର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, କାଳବେଳା ଦିବା ଘ 07 06 ମଧ୍ୟେ ଓ ଘ 04 ଗତେ ଘ 06 15 ମଧ୍ୟେ, ବାରବେଳା ଦିବା ଘ 01 26 ଗତେ ଘ 03 00 ମଧ୍ୟେ, ବିଶୁଦ୍ଧ ଅମୃତ ବେଳା ଦିବା ଘ 09 30 ଗତେ ଘ 12 42 ମଧ୍ୟେ ଓ ରାତ୍ରି ଘ 08 38 ଗତେ ଘ 11 00 ମଧ୍ୟେ ଓ ରାତ୍ରି ଘ 12 40 ଗତେ ଘ 02 15 ମଧ୍ୟେ, ବିଶୁଦ୍ଧ ମାହେନ୍ଦ୍ର ବେଳା ନାସ୍ତି। ଅଦ୍ୟ ପୋଟଳ ଦିବା ଘ 04 56 ଗତେ ମୂଳା ଭକ୍ଷଣ ନିଷେଧ। ବର୍ତ୍ତମାନ ଜାଣିବା ଆଜିର ରାଶିଫଳ। ମେଷ, ବହୁଦିନ ଧରି ଆଶା ରଖିଥିବା ଯାତ୍ରାଟି ସଫଳ ହେବାକୁ ଯାଉଛି। ଏହା ଆପଣଙ୍କ କାର୍ଯ୍ୟ ସମ୍ପର୍କିତ ହୋଇପାରେ। ଏହି ଯାତ୍ରା ଆପଣଙ୍କ ସଫଳତା ଓ ପୁରସ୍କାର ଆଣିପାରେ। ଭ୍ରମଣ ସମୟରେ ନିଜର ମୂଲ୍ୟବାନ ଜିନିଷ ଗୁଡ଼ିକକୁ ଯତ୍ନରେ ରଖିବା ଉଚିତ ହେବ। ବୃଷ, ଆଜି ଆପଣ କିଛି ସମୟ ଧରି ଚାଲୁଥିବା ଝଗଡ଼ାର ସମସ୍ୟାକୁ ସମାଧାନ କରି ଶାନ୍ତିର ନିଶ୍ୱାସ ନେବେ। ଆପଣ ଘରେ ରହିକରି ଘର ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଖୁବ ମଜା କରନ୍ତୁ। ଏହି ଛୋଟ ଦୁଇଟି କଥା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ। ମିଥୁନ, ଆଜି ଆପଣ କୌଣସି ପ୍ରକାର ମନୋରଞ୍ଜନ କରିବାକୁ ଇଚ୍ଛା କରିବେ, କିନ୍ତୁ କାର୍ଯ୍ୟଭାର ଆପଣଙ୍କର ରାସ୍ତାରେ ବାଧା ହୋଇପାରେ। ଆପଣ ଏ ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଆଜି ସଫଳ ହେବେ। କର୍କଟ, ଆଜି ଆପଣ କୌଣସି ଉତ୍ସବ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବନ୍ଧୁ ଏବଂ ସମ୍ପର୍କୀୟମାନେ ମିଶି ବହୁତ ମଜା କରିବେ, ଯାହା ଆପଣଙ୍କ ସ୍ମୃତିରେ ସବୁଦିନ ପାଇଁ ଅଭୁଲା ହୋଇଯିବ। ଆଜିର ଦିନଟି ପରସ୍ପର ସହିତ ବହୁତ ଖୁସି କରିବାର ଦିନ। ସିଂହ, ଆଜି ବୋଧହୁଏ ଆପଣଙ୍କୁ କୌଣସି ମିତ୍ର କିମ୍ବା ସହଯୋଗୀଙ୍କର ସାହାଯ୍ୟ ମିଳିବ ନାହିଁ। ଏଥିପାଇଁ ଆପଣ ନିରାଶ ହୋଇପଡ଼ିପାରେ। ପୂର୍ବରୁ ସଞ୍ଚିତ ଧନନାଶ ଓ ଅଯଥା ବିବାଦ ହେବା କାରଣରୁ ମନ ଭଲ ରହିବ ନାହିଁ। କନ୍ୟା, ଆଜି ଆପଣଙ୍କ ମଜ୍ଜା ଓ ଆରାମର ଦିନ। ସାମାଜିକ ରୀତିନୀତି ଆଜି ଆପଣଙ୍କ ପାଇଁ ବହୁତ ଆନନ୍ଦ ନେଇକି ଆସିବ। ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଯେଉଁ ପରିବର୍ତ୍ତନ ସବୁ ଆସିଛି, ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଖୁସି ମିଳିବ। ତୁଳା, ଆଜି ଆପଣଙ୍କୁ ନିଜର ଚେଷ୍ଟାର ଫଳ ମିଳିବ, ଯେଉଁଥିରେ କି ଆପଣଙ୍କର ଜୀବନ ହିଁ ବଦଳିଯିବ। ଏବେ ଆପଣ ଏବଂ ଆପଣଙ୍କ ପରିବାର ଲୋକେ ପରସ୍ପରକୁ ସହଜରେ ବୁଝିପାରୁଛନ୍ତି। ନିଜର ଚେଷ୍ଟାକୁ ବଜାୟ ରଖନ୍ତୁ ଏବଂ ଖୁସି ଜୀବନର ମଜା ନିଅନ୍ତୁ। ବିଛା, ବ୍ୟସ୍ତ ହୋଇ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ସମୟଟା ବୋଧହୁଏ ଆପଣ ଚିନ୍ତାଗ୍ରସ୍ତ ହୋଇ କଟାଉଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ। ପରିସ୍ଥିତି ଏଭଳି ହେବ, ଆପଣ ଆପେ ଆପେ ଏହି ଚିନ୍ତାରୁ ମୁକ୍ତ ହୋଇଯିବେ। ଧନୁ, ଆଜି ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କ ସହ କଳହ ହୋଇପାରେ। ଏଥିପାଇଁ ଆପଣ ନିଜ କଥା ଓ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଯଦି ଆପଣ ଶାନ୍ତ ରହିବେ, ତେବେ ଭବିଷ୍ୟତର ବହୁ ଘରୋଇ ସମସ୍ୟାକୁ ସମାଧାନ କରିପାରିବେ। ମକର, ନିଜର କୌଶଳ ଏବଂ ସାହସକୁ ପାଥେୟ କରି ଆପଣଙ୍କ ରାସ୍ତାରେ ଆସୁଥିବା ସବୁ ବାଧାବିଘ୍ନକୁ ଆପଣ ସମାଧାନ କରିବେ। ଆପଣଙ୍କର ଏହି ଅସାଧାରଣ ଦକ୍ଷତା ଯୋଗୁଁ ବାଧାବିଘ୍ନ ସବୁ ଆପେ ଦୂରେଇଯିବ। କୁମ୍ଭ, ସାମାନ୍ୟ ବିବ୍ରତ ରହିବେ। ଦାୟିତ୍ୱର ସହ ଅନ୍ୟାନ୍ୟ କାର୍ଯ୍ୟ କରିବାରେ ଅସୁବିଧା ହୋଇପାରେ। ବନ୍ଧୁମାନଙ୍କ ସହ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କିଛି ସମୟ କଟିପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ। ମୀନ, ଆଜି ହଠାତ୍ ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି। ସେମାନଙ୍କୁ ସ୍ୱାଗତ ପାଇଁ ଆପଣ ପ୍ରସ୍ତୁତ ହୋଇ ରୁହନ୍ତୁ। ଆଜି ଆପଣ ଯେତେ ବ୍ୟସ୍ତ ରହିଲେ ମଧ୍ୟ ସାମାଜିକ ଉତ୍ସବରେ ନିଶ୍ଚୟ ଭାଗ ନିଅନ୍ତୁ, କାରଣ ଏମିତି ସୁଯୋଗ ବାରମ୍ବାର ଆସେ ନାହିଁ।